ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ତା ସହିତ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ଯଦି ଚାରିଟି ଜିଲ୍ଲା କଥା କହିବା, ବିଶେଷ କରି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏହି ଚାରିଟି ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟ ରହିବାକୁ କୁହାଯାଇଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ତା ସହିତ ଚାରିଟି ଜିଲ୍ଲାକୁ ମିଶାଇ ଦେଲେ ସମୁଦ୍ରାୟ 11ଟି ଜିଲ୍ଲାରେ ସାଂଘାତିକ ପ୍ରକୋପ ଯେହେତୁ ଦେଖାଇବ ଫୋନି, ସେଥିପାଇଁ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇ ସାରିଥିଲା। ଯଦି 11ଟି ଜିଲ୍ଲା କହିବା, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଜପତି, ମୟୂରଭଞ୍ଜ, ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର, ଏହି 11ଟି ଜିଲ୍ଲା ପାଇଁ ବିଶେଷ କରି ଆଲର୍ଟ ରହିବାକୁ କୁହାଯାଇଛି। କାରଣ ଫୋନି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପୁରୀ ଆଖପାଖ ଅଞ୍ଚଳରେ, ବେଶୀ ପୁରୀ ଆଫେକ୍ଟେଡ୍ ହେବ। ତା ସହିତ ଯେତେବେଳେ ଗତି କରିବ ୱେଷ୍ଟ ବେଙ୍ଗଲକୁ, ଯଦି କହିବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇ, ମୟୂରଭଞ୍ଜ ଦେଇ, ତା ସହିତ ଖୋର୍ଦ୍ଧା, ଏସବୁ ଦିଗ ଦେଇ ଗତି କରିବ ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ। ସେଥିପାଇଁ ବିଶେଷ କରି 11ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏବଂ ଯେହେତୁ କୋଷ୍ଟାଲ ବେଲ୍ଟ ରହୁଛି, ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସେଠାରେ ବିଶେଷ ଭାବରେ ସଜାଗ ରହିବା ପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଜିଲ୍ଲାପାଳମାନଙ୍କ ତରଫରୁ। ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି ସୁରକ୍ଷିତ ସ୍ଥାନକୁ, ଏବଂ ତା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ସବୁ ଖାଦ୍ୟ ଯୋଗାଇ ଦିଆଯାଉଛି। ମେଡିକାଲ କଥା ଯଦି କହିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଏବଂ ବିଦ୍ୟୁତ ସରବରାହ ଯେଭଳି ବିଚ୍ଛିନ୍ନ ନ ରୁହେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସବୁ ସ୍ଥାନରେ ବିଦ୍ୟୁତ ସରବରାହ ଟିମ୍ ଗଠନ କରାଯାଇଛି, ଯାହା ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତା ସହିତ ଟେଲିକମ୍ ଅପରେଟରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଟେଲିକମ୍ ଯେଭଳି ଯଦି କହିବା ମୋବାଇଲ ଫୋନ ଯେତେବେଳେ ବନ୍ଦ ନ ହୋଇଯାଏ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା ପ୍ରାକ୍ ପ୍ରସ୍ତୁତି ଯେଉଁଭଳି ଭାବରେ ହୋଇଛି, ଏବଂ ଯଦି ପ୍ରାକ୍ ପ୍ରସ୍ତୁତିର ଚିତ୍ର ଆମେ ଦେଖୁଛେ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି, ଏବଂ ସେହି ଅନୁସାରେ ଯଦି କହିବା ଆଶା କରାଯାଉଛି ଆପଣମାନେ ନ ଡରି ନିଶ୍ଚିନ୍ତ ରୁହନ୍ତୁ, କାରଣ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଫୋନିର ମୁକାବିଲା କରିବା ପାଇଁ। ଯେହେତୁ 1999 ମହାବାତ୍ୟା ପରେ ପୁଣି ଥରେ ଗୋଟେ ବଡ ବାତ୍ୟାକୁ ଅପେକ୍ଷା କରାଯାଇଛି ଫୋନିକୁ କଥା କୁହାଯାଉଛି, କାରଣ 200 କିଲୋମିଟର ବେଗରେ, 180ରୁ 200 କିଲୋମିଟର ବେଗରେ ପବନ ବହିପାରେ ଏହି ଫୋନି। ଯେତେବେଳେ ତାର ପ୍ରକ୍ରିୟା, ଯେତେବେଳେ ତାର କାୟା ବିସ୍ତାର କରିବା ଆରମ୍ଭ କରିବ, ସକାଳ 8ଟାରୁ ସମୟ 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ରହିଛି, ଏବଂ ସେହି ଭିତରେ ଆଶଙ୍କା କରାଯାଉଛି ପ୍ରକ୍ରିୟା ଏବଂ କାୟା ବେଶୀ ବିସ୍ତାର କରିବ ଫୋନି, ଏବଂ ସେହି ସମୟରେ ହିଁ 11ଟି ଜିଲ୍ଲାରେ ସାଂଘାତିକ ପ୍ରକୋପ ଦେଖାଇବାର ସୂଚନା ପୂର୍ବରୁ ମିଳିଥିଲା। ଏବଂ ବିଶେଷ କରି ଚାରିଟି ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏବଂ ଖୋର୍ଦ୍ଧା, ଏହି ଚାରିଟି ଜିଲ୍ଲାରେ ଭୟଙ୍କର ବର୍ଷା ହୋଇପାରେ ସେଥିପାଇଁ କୁହାଯାଉଛି। ଏବଂ ପୁରୀ ଯଦି କହିବା, ଯେଉଁ ସବୁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ପୁରୀ କଥା କୁହନ୍ତୁ, ଗୋପାଳପୁର, ପାରାଦ୍ୱୀପ, ଏବଂ ତା ସହିତ ଯଦି ଆମେ କହୁଛେ ବାଲେଶ୍ୱର, ଯେହେତୁ ସମୁଦ୍ରକୂଳ ଠାରୁ 5 କିଲୋମିଟର ଦୂରରେ ରହୁଛି ରାସ୍ତା, ସେଥିପାଇଁ ଏତେ ଆଶଙ୍କା ନାହିଁ। କିନ୍ତୁ ପୁରୀରେ ଯେହେତୁ ହିଟ୍ କରିବ, ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ପୁରୀ ପ୍ରତି ବିଶେଷ ବିପଦ ରହିଛି। ଏବଂ ପୁରୀର ସମୁଦ୍ରକୂଳ ଯଦି ଚିତ୍ର କଥା ଆମେ ଅନୁମାନ କରିବା, ଯଦି ନଜର ପକାଇବା, ସମୁଦ୍ରକୂଳ ପାଖରୁ ରାସ୍ତା ଖୁବ୍ କମ୍ ଦୂରତାରେ ରହିଛି, ସେଥିପାଇଁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେଥିପାଇଁ ପୁରୀ ପାଇଁ ବିଶେଷ ଭାବରେ ସୁରକ୍ଷିତ ରହିବା ପାଇଁ ଆଲର୍ଟ ରହିବା ପାଇଁ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା। ଏବଂ ଯଦି ଆମେ ଜଗତସିଂହପୁର କଥା କହିବା, ପାରାଦ୍ୱୀପ କଥା କହିବା, ତା ସହିତ ଗୋପାଳପୁର କଥା କହିବା, ସେଠାରେ ମଧ୍ୟ ସମାନ ଚିତ୍ର, ସମସ୍ତଙ୍କୁ ସତର୍କ କରାଯାଇଛି। ଜିଲ୍ଲାପାଳ ମଧ୍ୟ ସମସ୍ତେ ସଜାଗ ଅଛନ୍ତି, ତା ସହିତ ଆଇପିଏସ୍ ଅଫିସର ଏବଂ ଆଇଏଏସ୍ ଅଫିସର ସେମାନେ ମଧ୍ୟ ବିଶେଷ ଭାବରେ ନଜର ରଖିଛନ୍ତି କିଭଳି ଫୋନି ଯେତେବେଳେ ତାର କାୟା ବିସ୍ତାର କରିସାରିବ, ତାପରେ ଯେଉଁ କିଭଳି ଲୋକମାନଙ୍କୁ ସବୁ କିଛି ବ୍ୟବସ୍ଥା ସୁବ୍ୟବସ୍ଥିତ ଭାବେ ଯୋଗାଇ ଦିଆଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ତରଫରୁ ସମସ୍ତେ ସଜାଗ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ସଜାଗ ଅଛନ୍ତି। ଯେଉଁଠାରେ ଗଛ ଉପୁଡ଼ି ପଡ଼ିବ ତୁରନ୍ତ ସେ ସ୍ଥାନରୁ କିଭଳି ଗଛକୁ ହଟାଯିବ, ତା ସହିତ ବିଦ୍ୟୁତ ସରବରାହ ଯେମିତି ସଠିକ୍ ଭାବରେ ରହିବ ସେଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ତ କହିପାରିବା ପ୍ରାକ୍ ପ୍ରସ୍ତୁତି, ପ୍ରାକ୍ ମୁକାବିଲା ପାଇଁ ସବୁ ପ୍ରକାର ସଜାଗ ଅଛନ୍ତି ସରକାର, ଏବଂ ଆମେ ମଧ୍ୟ ଆପଣଙ୍କୁ କହୁଛୁ ଆପଣମାନେ ସତର୍କତା ସହ ରୁହନ୍ତୁ, କୌଣସି ଡରିବାର ନାହିଁ ଏବଂ ଭୟଭୀତ ହେବାର ନାହିଁ, କାରଣ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ କାହା କଥାକୁ ନ ଶୁଣି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ନିଜ ମୋବାଇଲ ଫୋନକୁ ଭଲ ଭାବେ ଚାର୍ଜ କରନ୍ତୁ, ସଠିକ୍ ଖବର ଦେଖିବା ପାଇଁ ଟିଭି ଦେଖନ୍ତୁ। ଯେଉଁ ଅଞ୍ଚଳରେ ଟିଭି ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି ସେଠାରେ ଆପଣମାନେ ରେଡିଓ ଶୁଣନ୍ତୁ ଏବଂ ଅପଡେଟ୍ ହେଉଥାନ୍ତୁ ଫୋନିକୁ ନେଇ। ତେବେ ନିଜ ଘରକୁ ସୁରକ୍ଷା ରଖନ୍ତୁ, ଏବଂ ଯଦି ଆପଣମାନେ ସୁରକ୍ଷିତ ଭାବରେ ନାହାନ୍ତି ତେବେ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। ଗୃହପାଳିତ ପଶୁଙ୍କୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ସେମାନଙ୍କ ଉପରେ ନଜର ରଖନ୍ତୁ। ତା ସହିତ ବିଦ୍ୟୁତ ଏବଂ ଗ୍ୟାସ୍ ସଂଯୋଗ ବିଶେଷ କରି ଆପଣମାନଙ୍କୁ କୁହାଯାଉଛି, ସକାଳ 8ଟାରୁ 10ଟା 11ଟା ଭିତରେ ବିଦ୍ୟୁତ ସଂଯୋଗ, ଗ୍ୟାସ୍ ସଂଯୋଗକୁ ବିଚ୍ଛିନ୍ନ କରିଦିଅନ୍ତୁ।
କାରଣ ସେହି ସମୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ସମୟ ଦିଆଯାଇଛି ସକାଳ 8ଟାରୁ ଦିନ 12ଟା, ଏହି 4 ଘଣ୍ଟା ପୁରା ପ୍ରକ୍ରିୟା ରହିଛି ଫନି ଲ୍ୟାଣ୍ଡଫଲ କରିବାର। ଘରେ ଯଦି ଆପଣ ସୁରକ୍ଷିତ ନାହାନ୍ତି, ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ ଏବଂ ବିପଦପୂର୍ଣ୍ଣ ଘରେ ବିଲକୁଲ ପ୍ରବେଶ କରନ୍ତୁ ନାହିଁ। ଯଥାସମ୍ଭବ ନିଜ ଘରେ ରହିବାକୁ ଚେଷ୍ଟା କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏଇ ଖାସ କରି ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ପୁରୀ ଆଖପାଖ ଅଞ୍ଚଳରେ ଫନି, ସେହି ସମୟରେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ।